ଏ କରୋନାର ଭୟାବହତାକୁ ଦେଖି ଆମେ 55-60 ଜଣଙ୍କ ଲୋକଙ୍କ ପାଇଁ ଗୋଟେ ସ୍ୱଳ୍ପ ପ୍ରୟାସ କରୁଛୁ, କ୍ଷୁଦ୍ର ଚେଷ୍ଟା କରୁଛୁ। କିଛି ଲୋକ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି ତାଙ୍କ ପାଇଁ ଆମ ସାଧୁତା ନ୍ୟୁଜ୍ ତରଫରୁ ଚେଷ୍ଟା କରୁଛୁ, କରୋନାର ଅନ୍ତ ପର୍ଯ୍ୟନ୍ତ ବି ଚେଷ୍ଟା କରିବୁ, ଓଡ଼ିଶାର ସମସ୍ତ ଜାଗା ବୁଲିକି ଚେଷ୍ଟା କରିବୁ। ଏହା ଆମର ପ୍ରଥମ ପ୍ରୟାସ। 50-60 ଜଣ ଲୋକଙ୍କ ପାଇଁ କିଛି ରାସନ ଆଉ କିଛି ଖାଦ୍ୟ ସାମଗ୍ରୀ ଦେବା ପାଇଁ ଆଜି ଆମର ପ୍ରୟାସ।